ହ୍ୟାଲୋ ଷ୍ଟୁଡେଣ୍ଟସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶାର ହସ୍ତଶିଳ୍ପ ବିଷୟରେ ସମ୍ପୂର୍ଣ୍ଣ ପାଠ ପଢ଼ିବା ପାଇଁ ଯାଉଛି। କେଉଁ ହସ୍ତଶିଳ୍ପ କେଉଁ ସ୍ଥାନରେ ପ୍ରସିଦ୍ଧ ଏବଂ ଏହା କେଉଁ ଜିଲ୍ଲା ଅନ୍ତର୍ଗତ ଯାଉଅଛି, ଏହା ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଏଇ ଭିଡ଼ିଓ, ସମ୍ପୂର୍ଣ୍ଣ ପାଠ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପଢ଼ାଇବା ପାଇଁ ଯାଉଛି। ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବହୁତ କିଛି ଜିକେ ନଲେଜ ପାଇପାରିବେ। ପ୍ରଥମ ଆସିଲା ହସ୍ତତନ୍ତ ଶିଳ୍ପ ଦ୍ରବ୍ୟର ନାମ, ଏହା କେଉଁ ସ୍ଥାନ ପାଇଁ ପ୍ରସିଦ୍ଧ ଏବଂ ଏହା ଜିଲ୍ଲା କେଉଁ ଜିଲ୍ଲା ଯାଉଅଛି? ଏକ ନମ୍ବର ଆସିଲା ଖଣ୍ଡୁଆ। ଖଣ୍ଡୁଆପାଟ କାମ କେଉଁଠି ହୁଏ? ଏହା ଆମ ନୂଆପାଟଣା, କଟକ ଜିଲ୍ଲାରେ କାମ ହୋଇଥାଏ ବା ପ୍ରସିଦ୍ଧ ଅଟେ। ସମ୍ବଲପୁର ଶାଢ଼ୀ ଓଡ଼ିଶା କେଉଁ ଜାଗାରେ ସବୁ ତିଆରି ହୋଇଥାଏ ନା ବରପାଲି, ବରଗଡ଼ରେ। ସମ୍ବଲପୁରର ବରଗଡ଼ର ଏଠି ପ୍ରସିଦ୍ଧ ସମ୍ବଲପୁର ଶାଢ଼ୀ ତିଆରି ହୋଇଥାଏ। ତିନି ନମ୍ବର ଆସିଲା ବ୍ରହ୍ମପୁର ପାଟ ଶାଢ଼ୀ ଓଡ଼ିଶାର କେଉଁ ଜାଗାରେ ମିଳେ ବା କେଉଁଠି ତିଆରି ହୁଏ? ଏଇଟା ହେଉଛି ହସ୍ତତନ୍ତ୍ର। ଏଇଟା ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ପାରଳାଖେମୁଣ୍ଡି ହେଉଛି ଆମର ଗଜପତି ଡିଷ୍ଟ୍ରିକ୍ଟରେ ବ୍ରହ୍ମପୁର ପାଟ ଶାଢ଼ୀ ତିଆରି ହୋଇଥାଏ। ଚାରି ନମ୍ବର ଆସିଲା ପାଟ ଶାଢ଼ୀ କେଉଁ ଜାଗା ହୋଇଥାଏ? ଏହା ହେଉଛି ସୋନପୁରରେ ପ୍ରସିଦ୍ଧ ଅଟେ। ଟସର ବସ୍ତ୍ର ହସ୍ତତନ୍ତ ଶିଳ୍ପ କେଉଁଠି ହୁଏ ନା ବରପାଲି, ବରଗଡ଼ ଜିଲ୍ଲା ପ୍ରସିଦ୍ଧ ଅଟେ। ରେମୁଣା, ବାଲେଶ୍ୱର ପ୍ରସିଦ୍ଧ ଅଟେ। ବଡ଼ମ୍ବା, କଟକ ଜିଲ୍ଲା। ନୂଆପାଟଣା, କଟକ ଜିଲ୍ଲା ଆଦି ଟସର ବସ୍ତ୍ର ତିଆରି ହୁଏ। ଏହା ହସ୍ତତନ୍ତ ଶିଳ୍ପ। ଛଅ ନମ୍ବର ଆସିଲା ସିଲ୍କ ବା ରେଶମ ଶାଢ଼ୀ କାମ କେଉଁଠି ହୁଏ ନା ଏହା ମଧ୍ୟ ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲାରେ ହୁଏ ଏବଂ ନୂଆପାଟଣା, କଟକରେ ହୁଏ। Thank you, Jay Jagannath.